ଉପସ୍ଥିତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ବର୍ତ୍ତମାନ ବିଜେଡ଼ି ଶାସନର ଯେଉଁ ପ୍ରକାର ଦୌରାତ୍ୟ ଓଡ଼ିଶାରେ ଚାଲିଛି ତାର କିୟଦାଂଶ ଆପଣମାନଙ୍କୁ ସୂଚନା କରିବା ପାଇଁ ଆଜି ପ୍ରେସ୍ ମିଟ୍ ଡକାଇଛି। ଓଡ଼ିଶା ସରକାରର ବିଜେଡ଼ି ଗୁଣ୍ଡାମାନେ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ ମାନେ ପଇସା ଲୋଭରେ ଏତେ ସେମାନେ ବାୟ ହୋଇଯାଇଛନ୍ତି, ଅସ୍ଥିର ହୋଇଯାଇଛନ୍ତି। ହରିଜନ ମାନଙ୍କ ଉପରେ, କର୍ମଚାରୀଙ୍କ ଉପରେ ଆଉ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ କିଛି ଉଦାହରଣ କହୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାଳକାଟି ଗୋଟେ ଜିପି ଅଛି, ସେଇଠି ଜଣେ ଲୋକ ନବକିଶୋର ମଲ୍ଲିକ ଭଳି ଜଣେ ହରିଜନ ଲୋକ, ଏଇ ଯେଉଁ MGNRG ଅନ୍ୟାନ୍ୟ ଯୋଜନା ଗୁଡ଼ିକ ଯେଉଁ ପ୍ରକାର ହର୍ଲୁଟ୍ କରୁଛନ୍ତି ବିଜେଡ଼ି ସରକାର, ତା ଉପରେ ସିଏ ଲୋକଲୋଚନକୁ ଆଣିବା ଫଳରେ ତାଙ୍କୁ ବିଜେଡ଼ି ଗୁଣ୍ଡାମାନେ ଅତ୍ୟଧିକ ମାତ୍ରାରେ ତାଙ୍କର ପରିବାରର ଛୁଆପିଲାଙ୍କୁ ମଧ୍ୟ ଅତ୍ୟାଚାର କରିଛନ୍ତି ଆଉ ସେମାନଙ୍କୁ ମାରପିଟ୍ କରିକିରି ବିଭିନ୍ନ ପ୍ରକାର କରିବା ପରେ ଆମର ହରିଜନ ମୋର୍ଚ୍ଚାର ସଭାପତି ଓଡ଼ିଶା ପ୍ରଦେଶର ଡକ୍ଟର ବିଭୁ ପ୍ରସାଦ ତଳେଇ ତା ଉପରେ ସେଟାକୁ ସରଜମିନ ତଦନ୍ତ କଲେ, ଏସ୍ପିଙ୍କୁ ଭେଟିଲେ, ଭେଟିବା ପରେ ଏସ୍ପି ପ୍ରତିଶ୍ରୁତି ଦେଲେ, ମାତ୍ର ବିଜେଡ଼ି ଚାପ ପରେ କୌଣସି ଆଜି ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନାହିଁ। ସେହିପରି ଆପଣ ଦେଖିବେ ଜଗତସିଂହପୁର ଜିଲ୍ଲାର ଗୋଟେ ନାଉଗାଁ ଗୋଟେ ପଞ୍ଚାୟତ ବ୍ଲକ ଅଛି, ନାଉଗାଁ ପଞ୍ଚାୟତରେ ହରିଜନ ସ୍ତ୍ରୀମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ 385 ଟଙ୍କା ଦରମା ବଦଳରେ ତାଙ୍କୁ କେବଳ 82 ଟଙ୍କା ଦିଆଯିବା ଫଳରେ ସେ ସ୍ତ୍ରୀ ଲୋକମାନେ ବ୍ଲକ ସାମ୍ନାରେ, ନାଉଗାଁ ବ୍ଲକ ସାମ୍ନାରେ ସେମାନେ ବସିଥିଲେ। ତାଙ୍କ ଉପରେ ରାତି 2ଟାରେ ବିଜେଡ଼ି ଗୁଣ୍ଡାମାନେ ଆକ୍ରମଣ କରିଥିଲେ, ତାର ବି ସରଜମିନ ତଦନ୍ତ କରିଛନ୍ତି ଆମର ଡକ୍ଟର ବିଭୁ ପ୍ରସାଦ ତରେଇ। ଏଇ 2ଟା ଇସ୍ୟୁ ନେଇକି ବର୍ତ୍ତମାନ ଆମର ସାରା ଓଡ଼ିଶାର ପ୍ରତି ଜାଗାରେ ବର୍ତ୍ତମାନ ପ୍ରେସ୍ ମିଟ୍ କରାଯାଉଛି। ଆଉ 9, 8, 9, 10 ଏଇ 3 ଦିନ ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବାର ଆହ୍ୱାନ ଦିଆଯାଇଛି। ତେଣୁ ଆମେ ଯେଉଁ ପ୍ରକାର ତାଙ୍କର ଦୌରାତ୍ୟ ପାଇଁ ଆମେ ସମସ୍ତେ କ୍ଷୋଭ, ଆଉ ଆପଣମାନଙ୍କୁ ଏଇ ଯେଉଁ ଦୌରାତ୍ୟ, ଏଇ ଯେଉଁ ପ୍ରକାର ସେମାନେ କରୁଛନ୍ତି ଅନୀତି, ଯେଉଁ ପ୍ରକାର ଲୁଣ୍ଠନ ସରକାରୀ ଅର୍ଥକୁ ଯେଉଁ ପ୍ରକାର ଲୁଣ୍ଠନ କରୁଛନ୍ତି, ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ବର୍ତ୍ତମାନ ଆମ ଜିଲ୍ଲା କଥା କହିବି, ଗଞ୍ଜାମ ଜିଲ୍ଲାରେ MGNRG ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ଦୈନିକ ଦେଖନ୍ତୁ 40,051 ଶ୍ରମିକ ଦୈନିକ ଦେଖାଉଛନ୍ତି। ଏହି ବାବଦରେ ଯଦି ଆମେ 500 ଟଙ୍କା ହିସାବ କରିବା, 2 କୋଟି ଟଙ୍କା ପ୍ରତିଦିନ ସେମାନେ ହର୍ଲୁଟ୍ କରୁଛନ୍ତି। ହୁଏତ କୌଣସି ଜାଗାରେ କିଛି ଶ୍ରମିକ ଲଗାଉଥିଲେ, ଯଦି 2,000,000 ସେମାନେ କାମ କରୁଥିବେ ମଧ୍ୟ 1,80,00,000 ଟଙ୍କା ହର୍ଲୁଟ୍ କରୁଛନ୍ତି। ଆମେ ଜିଲ୍ଲା କଥା କହିଲି, ଆମେ ଆମର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ନିର୍ବାଚନ ହୁଏ, 2ଟି ବ୍ଲକ, 2ଟି ବ୍ଲକରୁ ଗୋଟେ ହେଲେ ଜଗନ୍ନାଥ ପ୍ରସାଦ ବ୍ଲକ, ଅନ୍ୟଟି ହେଲା ଭଞ୍ଜନଗର ବ୍ଲକ। ଏହି ବ୍ଲକରେ 25ଟି ଗ୍ରାମ ପଞ୍ଚାୟତ ଅଛି। 25ଟି ଗ୍ରାମ ପଞ୍ଚାୟତରେ ଆଜି ସେମାନେ କ'ଣ କରିଛନ୍ତି, 2,015 ଶ୍ରମିକ ଲଗାଇଛନ୍ତି। 2,015 ଶ୍ରମିକମାନେ ପାଖାପାଖି 10,00,000 ଟଙ୍କା ସେମାନେ ଦୈନିକ ଏପଟୁ ହର୍ଲୁଟ୍ କରୁଛନ୍ତି, ସେପଟେ ମଧ୍ୟ ଭଞ୍ଜନଗର ପରିସରରେ 9,00,000 ଟଙ୍କା ଦୈନିକ ସେମାନେ ହର୍ଲୁଟ୍ କରୁଛନ୍ତି। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ପ୍ରୋଜେକ୍ଟ ବାହାର କରିକି ଦେବି, ଗୋଟିଏ ପ୍ରୋଜେକ୍ଟରେ 50, 40, 60 ଲେଖେ ଶ୍ରମିକ ସେମାନେ ଲଗେଇଥିବେ। ଆପଣ ଯଦି ସେଇ ପ୍ରୋଜେକ୍ଟ ଯାଇକି ବାସ୍ତବରେ ସରଜମିନ ତଦନ୍ତ କରିବେ, ତାହେଲେ ସେଇଠି ଗୋଟିଏ ବି ଶ୍ରମିକ ଲାଗିନଥିବେ। ଆହୁରି ଗୋଟିଏ ଜିନିଷ ହେଲା, ସରକାରଙ୍କର ଗାଇଡ଼ଲାଇନ୍ ଅଛି, 15 ପରେ କୌଣସି ଶ୍ରମିକ ଏଇ ମାଟି କାମ ପାଇଁ ଲଗେଇବା ଉଚିତ ନୁହଁ, କିନ୍ତୁ ସେମାନେ କେବଳ ନାମ ନେବା ପାଇଁ ଆମର ଜିଲ୍ଲାପାଳ ଶ୍ରମିକ ଲଗେଇବା ପାଇଁ ପରିସର ଦେଇଛନ୍ତି। ତାହାର ସୁଯୋଗ ନେଇକି ବିଜେଡ଼ି ଦଲାଲମାନେ, ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଯିଏ ତାଙ୍କର ଏସ୍ପି ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ କିମ୍ବା PD ହୁଅନ୍ତୁ ଆଉ ବ୍ଲକ ଅଧିକାରୀ ହୁଅନ୍ତୁ, BDO ହୁଅନ୍ତୁ, ଏ ସମସ୍ତେ ବିଜେଡ଼ିର କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରି ସେଣ୍ଟରରୁ କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନାକୁ ସେମାନେ ପୂର୍ଣ୍ଣ ମାତ୍ରାରେ ହର୍ଲୁଟ୍ କରୁଛନ୍ତି। ଏହି ପ୍ରତିବାଦରେ ଆପଣଙ୍କ ପାଖରେ ଆମେ ଆଜି ଏହି ଜିନିଷ ଉପସ୍ଥାପନ କରୁଛୁ। ଧନ୍ୟବାଦ। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ମୁଖ୍ୟ ଅସୁବିଧା ହେଲା, ଭଞ୍ଜନଗରରେ ଜଙ୍ଗଲ ରାଜ ଚାଲିଛି। ଭଞ୍ଜନଗରରୁ ବିଧାୟକ ଭାବେ ଲଢ଼ି ରାଜ୍ୟର ଜଙ୍ଗଲ ମନ୍ତ୍ରୀ ଉପାଧି ପାଇଥିବା ବିକ୍ରମାରୁଖ ଅଞ୍ଚଳରେ ସର୍ବାଧିକ ଜଙ୍ଗଲ ଲୁଟ୍, ପ୍ରତିଦିନ ଗଛ କଟା ଚାଲୁଛି। ଗଛ କାଟି ବିଜେଡ଼ିର ଦଲାଲମାନେ ଦିନ ଦ୍ୱିପହରେ ଟ୍ରାକ୍ଟର ହେଉ, ଗାଡ଼ି ହେଉ, ଟ୍ରକ୍ ମାଧ୍ୟମରେ ପ୍ରତିଦିନ ପାର କରୁଛନ୍ତି। ଜଙ୍ଗଲ ବିଭାଗ ଜାଣିଲେ ମଧ୍ୟ ପୁରା
ଉଲାଦଡ଼ା ଭଳିଆ ଜଙ୍ଗଲ ବିଭାଗ କର୍ମଚାରୀମାନେ ରହୁଛନ୍ତି। କେବଳ ବଦଳି ଉଭୟରେ ଆପଣମାନେ ତଳଦିନ ଦେଖିଥିବେ କ୍ଷେତମୁଣ୍ଡାଳିର ସରପଞ୍ଚ ପୂର୍ବତନ ସରପଞ୍ଚ ସରିତ ପ୍ରଧାନ ତାଙ୍କ ନିଜ ଗାଡ଼ିରେ ଜଙ୍ଗଲରୁ ବାଉଁଶ କାଟି ଗେରେଡ଼ା ଦେଇ ଭୁବନେଶ୍ୱର ଚାଲାଣ କରୁଥିଲେ। ସେତେବେଳେ ଗେରେଡ଼ାର ଫରେଷ୍ଟର ସେ କାଠକୁ ସିଜ୍ ସେ ବାଉଁଶକୁ ସିଜ୍ କରିଥିଲେ। କିଛି ସମୟ ପରେ ଆମର କର୍ମକର୍ତ୍ତା ଯାଇ ସେଠି ପହଞ୍ଚିଲା ପରେ ଗେରେଡ଼ା ଫରେଷ୍ଟର କହିଲେ ଯେ ଆମେ ଗାଡ଼ିକୁ ସିଜ୍ କରୁଛୁ, ବାଉଁଶକୁ ସିଜ୍ କରୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ରାତି 12ଟାରେ ଦେଖିଲା ଆସିକି ସେଠି ଗାଡ଼ି ନାହିଁ କି ବାଉଁଶ ନାହିଁ। ତ ଡିଓପିକୁ ପଚରାଗଲା, ଆଉ ଉତ୍ତର ଥିଲା ଡିଓପି ମହୋଦୟଙ୍କର ଯେ ଆମେ କିଛି ଜାଣିନୁ ଏ ବିଷୟରେ କିଛି। ଠିକ ଚାରିଦିନ ତଳେ ପଞ୍ଚଭୂତରେ ଜଗନ୍ନାଥ ପ୍ରସାଦ ଜୋନ୍ର ଜିଲ୍ଲା ପରିଷଦ ବରୁଣ ବେହେରା ବୋଲି ନାମକ ଜଣେ ଜିଲ୍ଲା ପରିଷଦ ଏ ଜୋନ୍ର ଜଗନ୍ନାଥ ଜୋନ୍ର ତାଙ୍କର ନିଜ ଟ୍ରାକ୍ଟରରେ ନମ୍ବର ବିହୀନ ଟ୍ରାକ୍ଟରରେ ଶାଗୁଆଣି କାଠ ଠିକ ସନ୍ଧ୍ୟାବେଳେ ଗାଡ଼ିରେ ନେଇକି ଆସୁଥିଲେ। ଜଙ୍ଗଲ ବିଭାଗ କର୍ମଚାରୀମାନେ ଦେଖିବେ, ଦେଖିଲା ପରେ ଆମର କିଛି କର୍ମକର୍ତ୍ତା ତାଙ୍କୁ ସହଯୋଗ କରି ଗାଡ଼ିକୁ ଆଣି ପଞ୍ଚବତୀ ବିଟ୍ ହାଉସରେ ରଖାଗଲା। ଆମର କର୍ମକର୍ତ୍ତା ଗଲେ ଗାଡ଼ିର ଆଗ ପଟ ପଛ ପଟ ଫଟୋ ଫଟୋ ଉଠେଇ ଆଣିଲେ, କାଠର ଫଟୋ ଉଠେଇଲେ। କିନ୍ତୁ ତାର 2 ଘଣ୍ଟା ପରେ ଠିକ ରାତି 9ଟା ବେଳୁ ଦେଖିଲା ଆସିକି କାଠର ଆଗ ଢାଳି ଦେଇ ଉକ୍ତ ଗାଡ଼ିଟିକୁ ଜଙ୍ଗଲ କର୍ମଚାରୀମାନେ ଛାଡ଼ି ଦେଇଛନ୍ତି। ତାର ପରଦିନ ଆମେ ମୋ ନେତୃତ୍ୱରେ ବଳାଇ କବିରାଜ ବେହେରା ଆମର କିଛି ବନ୍ଧୁ ଆମେ ଦକ୍ଷିଣାଞ୍ଚଳ ଡିଓପି ସାଙ୍ଗରେ ଯୋଗାଯୋଗ କଲୁ। ସେ ଆମକୁ କହିଲେ ତଦନ୍ତ ଚାଲିଛି, ପିଲା ଲୋକଙ୍କୁ ଚକୋଲେଟ୍ ଦେଇ ଠକିଲା ଭଳିଆ ଡିଓପି ମହାଦୟ ଅତି ଚତୁର୍ଥତାର ସହ ଆମକୁ ବୁଝେଇଦେଲେ ଆମେ ତଦନ୍ତ କରୁଛୁ। ଆମେ ସେ ଖୋଲାଖୋଲି ଆମେ କହିଥିଲୁ ଯଦି ଆଜ୍ଞା ସଂସାହସ ଅଛି ଜଙ୍ଗଲ ରୋକନ୍ତୁ, ଗାଡ଼ିକି ସିଜ୍ କରନ୍ତୁ। କିନ୍ତୁ ସେଦିନ ବି ଆମେ ଡିଓପି ମହାଦୟ କହିଥିଲୁ ଯେ ଆପଣଙ୍କର ନୈତିକ ସାହସ ନାହିଁ, ଆମେ ବିକ୍ରମାରକୁ ଫେସ୍ କରିବା ପାଇଁ ଆପଣ ଡରି ମରି ଏଠି ଚାକିରି କରୁଛନ୍ତି, ଯାହାଫଳରେ ଏ ଅଞ୍ଚଳର ରାଜ୍ୟ ରାଜକୋଷ ଧ୍ୱଂସ ହେଇ ଜଙ୍ଗଲ ଧ୍ୱଂସ ହେଇଯାଉଛି। ତେଣୁ ଆମର କହିବା କଥା ଆପଣମାନଙ୍କ ମାଧ୍ୟମରେ ମାନ୍ୟ ରାଜ୍ୟ ସରକାରକୁ ଜଣାଇବା କଥା, ରାଜ୍ୟ ସରକାର ଯେଉଁ ଡିଙ୍ଗ ପୁଟୁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନ କରୁଛୁ, ନିର୍ମଳ ଶାସନ କରୁଛୁ, ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ। ଭାରତର 1 ନମ୍ବର ଆଙ୍କେ ମୁଖ୍ୟମନ୍ତ୍ରୀ ନାହିଁ, ଆଙ୍କେ ଭାରତର 1 ନମ୍ବର ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କର ଅଧୀନରେ ଥିବା ବିକ୍ରମାର୍ଗ ଗୋଟେ ଡକାୟତଙ୍କର ସର୍ଦ୍ଦାର, ସିଏ ତାଙ୍କ ନେତୃତ୍ୱ ଏ ଅଞ୍ଚଳର ଜଙ୍ଗଲ ଲୁଟ୍ ହେଉଛି। ଖାଲି ଜଙ୍ଗଲ ଲୁଟ୍ ନାହିଁ, ତା ସଙ୍ଗେ ସଙ୍ଗେ ବ୍ଲକଠୁ ଆରମ୍ଭ କରିକି ବିଭିନ୍ନ ବିଭାଗରେ ବହୁ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। କୌଣସି ଅଫିସରକୁ କହିଲେ କେହି ଭୁଆରୀ ଶୁଣିବାର ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ସିଧାସଳଖ ଜଣାଇବା ପାଇଁ ଚାହେଁ, ଗଞ୍ଜାମ ଜିଲ୍ଲାରେ ଏବଂ ଭଞ୍ଜନଗରରେ ଯେତେ ଦୁର୍ନୀତି ହେଉଛି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେ। ଅମୃତ କୁଲାଙ୍ଗେ ହେଉଛନ୍ତି ଏ ଡକାୟତମାନଙ୍କ ସର୍ଦ୍ଦାର, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ। ଅମୃତ କୁଲାଙ୍ଗେଙ୍କ ଜଣାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ନାଁରେ ବ୍ଲକରେ ବିଲ୍ ହେଉଛି, ଯେଉଁଟାକି ଜବ୍ କାର୍ଡ଼ ମାଧ୍ୟମରେ କୌଣସି ଲୋକ ଗୋଟେ କାମ କରିବାକୁ ଯାଆନ୍ତି ନାହିଁ। ଆପଣମାନେ ଦେଖିବେ ଯଦି ଜବ୍ କାର୍ଡ଼ ମାଧ୍ୟମରେ ବିଲ୍ କରାଯାଉଛି, କୌଣସି ଲୋକଙ୍କର ଯେତେ ଜବ୍ କାର୍ଡ଼ ଦିଆଯାଉଛି ସବୁ ଭଦ୍ର ଲୋକଙ୍କର ଜବ୍ କାର୍ଡ଼, ତାଙ୍କ ସ୍ତ୍ରୀ ଲୋକମାନଙ୍କ ନାଁରେ ଦିଆଯାଉଛି, ତାଙ୍କ ପୁଅମାନଙ୍କ ନାଁରେ ଦିଆଯାଉଛି, ଯେଉଁମାନେ କି ଲେବରମାନେ କାମ କ'ଣ ଜାଣିନାହାନ୍ତି ତାଙ୍କ ନାଁରେ ବିଲ୍ କରାଯାଉଛି। ତେଣୁ ମୁଁ ସରକାର ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳକୁ ଚେତାଇ ଦେବା ପାଇଁ ଚାହେଁ ଏବଂ ରାଜ୍ୟ ସରକାରକୁ ଚେତାଇ ଦେବା ପାଇଁ ଚାହେଁ, ଆକୁ ଏ ଦୁର୍ନୀତିରୁ ଆପଣମାନେ ନିବୃତ୍ତ ରୁହନ୍ତୁ ନାହିଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟଠୁ ଆରମ୍ଭ କରି ଭଞ୍ଜନଗର ପର୍ଯ୍ୟନ୍ତ ଯେତେ ଅଫିସର ଦୁର୍ନୀତି ଅଫିସର ଅଛ ସମସ୍ତଙ୍କୁ ଦୃଢ଼ ମୁକାବିଲା କରୁ, ରାଜରାସ୍ତାରେ ଲମଳା କରୁ ସମସ୍ତଙ୍କୁ। ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ମୁଁ ନମସ୍କାର କରୁଛି, ମୁଁ କ୍ଷେତ୍ରବେଳୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ପ୍ରେସ୍ ମିଟ୍ରେ ମୁଁ ଏତିକି କହିବି, ଓଡ଼ିଶା ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଏମ୍ଜିଏନ୍ଆର୍ଟିରେ ଦୁର୍ନୀତି ଚାଲୁଛି କହିଲେ ନ ସରେ। କ୍ଷେତ୍ରବେଳୀ ଗ୍ରାମ ପଞ୍ଚାୟତରେ ଆଜି ମଧ୍ୟ 4ଟା ପ୍ରୋଜେକ୍ଟ ଏମ୍ଜିଏନ୍ଆର୍ଟିର ଚାଲୁ ରହିଛି, କିନ୍ତୁ କୌଣସି ଗୋଟିଏ ଜାଗାରେ ଗୋଟିଏ ବି ଲେବର କାମ କରୁନାହାନ୍ତି। ଯେଉଁ ପ୍ରୋଜେକ୍ଟ ଦେଖିବେ ସେଠି ପାଣି ଭରି ହେଇକି ରହିଛି, ଫଲ୍ସ ଡିମାଣ୍ଡ ଦେଇକି ଲକ୍ଷ ଲକ୍ଷ ଟଙ୍କା ଡେଲି ସେମାନେ ହଲୁଟ୍ କରୁଛନ୍ତି। ଏ ବିଷୟରେ ବିଡ଼ିଓଙ୍କୁ ଏବଂ ଯେ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଜିଲ୍ଲା ଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏବଂ ଯେଉଁଠାରେ କାର୍ଯ୍ୟ ନ ହେଉଛି ଖାଲିରେ ଫଲ୍ସ ବି ଲୁଟୁଛି ସେ ଜେଇ ଏବଂ ଆଷ୍ଟାଣ୍ଡ ଉପରେ ପଦକ୍ଷେପ ନିଅନ୍ତୁ।